ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ୍ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନପଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରଭୁ, ଏ ଅକିଞ୍ଚନ ଅଧମର ପ୍ରଣାମ ଘେନ, ପ୍ରଣାମ ଘେନ। ହେ ମହାପ୍ରଭୁ ବଳିଆର ଭୁଜ, ପ୍ରଣାମ ଘେନ, ପ୍ରଣାମ ଘେନ। ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। କେତେ ସୁନ୍ଦର ଏ ବେଶ, କେତେ ସୁନ୍ଦର ତାଙ୍କ ମୁଖ, କେତେ ସୁନ୍ଦର ତାଙ୍କର ଦିବ୍ୟ ରୂପ। ସେ ଦିବ୍ୟ ସ୍ୱରୂପ ରୂପରେ ସମସ୍ତେ ସକଳ ପ୍ରାଣୀ ହଜି ଯାଆନ୍ତି। ହେ ମହାପ୍ରଭୁ, ଏ ଦିବ୍ୟ ମୂର୍ତ୍ତି ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳତା ହେଇଥାନ୍ତି। ପତିତ ପାବନ ଦେବଙ୍କର ସୁନ୍ଦର ଭାବରେ ତୁଳସୀ ମିଶ୍ରିତ ବିବିଧ ଫୁଲ ମିଶ୍ରିତ ପୁଷ୍ପ ଅଳଙ୍କାର ଦ୍ୱାରା ବିମଣ୍ଡିତ ବିଭୂଷିତ ହେଇଛନ୍ତି ପ୍ରଭୁ। ଭକ୍ତ ପ୍ରବେଶ ପଥରେ ପ୍ରଭୁ ଅଟକିଛନ୍ତି। କାହିଁକି? ପ୍ରଭୁ ଭକ୍ତଙ୍କୁ ଟିକେ ଅଟକେଇ ଦେବା ପାଇଁ। ଗୁମୁଟ ଭିତରେ ପ୍ରଭୁଙ୍କର ବିଜେସ୍ଥଳୀ, ଆସ୍ଥାନ ଯା ସିଂହାସନ। ଇଏ କିଏ ନା ଇଏ ପତିତ ପାବନ ଦେବ ନାରାୟଣ। ଇଏ ପତିତ ମାନଙ୍କର ନାରାୟଣ। ଇଏ ପତିତ ମାନଙ୍କର ପାବନ କରିବା ପାଇଁ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ନାମ ତାଙ୍କର ପତିତ ପାବନ। ତେଣୁ ମହାକାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ସମସ୍ତେ ଚରଣାଶ୍ରିତ ହେବା ପାଇଁ ପରମ ପାବନ ଶ୍ରୀକ୍ଷେତ୍ର ଧାମକୁ ଆଗମନ କରିଥାନ୍ତି। ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା ପରେ ବିବିଧ ପ୍ରକାର ତୀର୍ଥ ସ୍ଥାନ ପ୍ରଦକ୍ଷିଣ କରନ୍ତି, ପରିକ୍ରମା କରନ୍ତି। ପ୍ରତ୍ୟେକ ତୀର୍ଥ ସ୍ଥାନର ଜଳକୁ ସେ ସିଞ୍ଚନ କରିଥାନ୍ତି। ନିଜର ମସ୍ତକରେ କେହି କେହି ବୁଡ଼ ମଧ୍ୟ ପକେଇଥାନ୍ତି, କେହି କେହି ସ୍ନାନ ମଧ୍ୟ କରିଥାନ୍ତି, କେହି କେହି ପଞ୍ଚତୀର୍ଥର ଜଳକୁ ବା ସମସ୍ତ ତୀର୍ଥ ଜଳକୁ ଗୋଟିଏ ପାତ୍ରରେ ରଖି ସ୍ୱଗୃହକୁ ନେଇ ଯାଆନ୍ତି। କାହିଁକି? ଇଏ ପଞ୍ଚତୀର୍ଥର ଜଳ ସହଜରେ କାର୍ତ୍ତିକ, ପୁଣି ମହାକାର୍ତ୍ତିକ, କାର୍ତ୍ତିକରେ ତୀର୍ଥର ସ୍ନାନ। ଆଜି ଆମେ କହିବା, ଜାଣିବା କାର୍ତ୍ତିକରେ ତୀର୍ଥ ସ୍ନାନ। ଖାଲି କ'ଣ କାର୍ତ୍ତିକରେ ସ୍ନାନ କରିବେ? ଭକ୍ତ ସମର୍ପିତ ହେଉଛନ୍ତି। ଦେଖିଲେ ତାଙ୍କର ଭାବନା ଅରୁଣ ସ୍ତମ୍ଭକୁ, ତାଙ୍କର ଭାବନା ଗରୁଡ଼ ସ୍ତମ୍ଭକୁ, ତାଙ୍କର ଭାବନା ପ୍ରଭୁ ଆରାଧ୍ୟ ଦେବତା ପରମ ବ୍ରହ୍ମଙ୍କୁ। ଇଏ କାର୍ତ୍ତିକରେ ତ ସମସ୍ତେ ଆଗମନ କରନ୍ତି। ସିଂହଦ୍ୱାରର ଦୂରରୁ ଆମେ ଟିକେ ଦର୍ଶନ କରୁଛେ, ଦୂରରୁ ସିଂହଦ୍ୱାରର ଚିତ୍ରକୁ ଦର୍ଶନ କରୁଛେ, ଗୁମୁଟରୁ ପତିତ ପାବନକୁ ଆମେ ନିକଟରୁ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଆମ ଆଖିରେ ରହିଛନ୍ତି, ଗୋଟିଏ ଦୂରତ୍ୱ, ଗୋଟିଏ ନିକଟତର, ଗୋଟିଏ ଦୂରତର, ଗୋଟିଏ ନିକଟତର। ଦୂରତରର ଭାବ, ନିକଟତରର ଭାବ ସମଭାବ ପ୍ରଦାନ କରନ୍ତି। ସମାନତାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ପ୍ରଭୁ ଆମେ କହିଲେ କାର୍ତ୍ତିକରେ ତୀର୍ଥ ସ୍ନାନ। ଯେଉଁମାନେ କାର୍ତ୍ତିକକୁ ଜାଣନ୍ତି କୁହନ୍ତି କାର୍ତ୍ତିକ ହେଉଛି ମହାକାର୍ତ୍ତିକ, ମହାଧର୍ମର ମାସ। ତେଣୁ ବ୍ରତ ଇଏ ପାଳନ କରନ୍ତି। ବ୍ରତ କରିବା ପୂର୍ବରୁ ବିଧାନକୁ ପାଳନ କରନ୍ତି। ଯିଏ ବ୍ରତ, ଯେକୌଣସି ବ୍ରତ ପାଳନ କରିବା, ବ୍ରତ ପୂର୍ବରୁ ଆମେ ବିଧିବିଧାନ ସହିତ କଲେ ଯେଉଁ ବ୍ରତକୁ ପାଳନ କରନ୍ତି, ସେ ବ୍ରତର ପୁଣ୍ୟତା, ପୁଣ୍ୟଫଳ ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ ହେବେ, ନହେଲେ ନିଷ୍ଫଳ ହେଇଯିବ, ଫଳ ପ୍ରାପ୍ତି ହେବେନି। ପତିତ ପାବନ ବାନା ଫର ଫରେଇ ଉଡୁଛନ୍ତି ଦେଖନ୍ତୁ। ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ପତିତ ପାବନ ପତାକାକୁ ଦର୍ଶନ କରୁଛେ। ପୀତବସ୍ତ୍ର, ହଳଦିଆ ରଙ୍ଗର ଯେଉଁ କୁହାଯାଏ, ଇଏ ହଳଦିଆ ରଙ୍ଗର ପୀତବସ୍ତ୍ର ପ୍ରଭୁ ବନମାଳୀ ପରିଧାନ କରନ୍ତି। ସବୁଠୁ ପ୍ରିୟ ରଙ୍ଗ ଭଗବାନଙ୍କର ହେଉଛି ହଳଦିଆ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ସେ ବନମାଳୀ କିଏ କହେ, ପ୍ରଭୁ ତୁମେ ହେଉଛ ବନମାଳୀ, ତୁମେ ମୋର ଧନମାଳୀ, ତୁମେ ମୋର ରତ୍ନମାଳୀ, ତୁମେ ମୋର ଭଜନମାଳୀ। ପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ତୁଣ୍ଡରେ ଯାହା ତାଙ୍କର ସମ୍ବୋଧନର ଶବ୍ଦ ଆସେ, ଏ ମହାପ୍ରଭୁ ହିଁ ଶବ୍ଦ ପ୍ରଦାନ କରନ୍ତି। କାରଣ ସିଏ ହେଉଛନ୍ତି ଶବ୍ଦ ବ୍ରହ୍ମ। ସିଏ ନଚେଇଲା ପର୍ଯ୍ୟନ୍ତ ଆପଣଙ୍କର ଶବ୍ଦ ଉଚ୍ଚାରଣ କରିବା କଷ୍ଟକର ହେଇଯିବ, କଷ୍ଟସାଧ୍ୟ ହେଇଯିବ ନାଇଁ। ତେଣୁ ଆମେ କହିଲେ କାର୍ତ୍ତିକରେ ତୀର୍ଥ ସ୍ନାନ ଇଏ ହେଉଛି। ଆଜି ଜାଣିବା କାହିଁକି ତୀର୍ଥସ୍ଥାନ ଆମେ କରିବା। ପବିତ୍ର କାର୍ତ୍ତିକ ମାସ କୁହାଯାଏ, ପବିତ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନାଦିର ମହତ୍ଵ ମଧ୍ୟ ରହିଥାଏ। ପ୍ରାତଃ ସମୟରୁ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ କରିବା ଦ୍ୱାରା କ'ଣ ସୁଫଳ ମିଳିଥାଏ, ତା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ପଦ୍ମ ପୁରାଣ ଦେଖିବେ, ସ୍ପଷ୍ଟ ଭାବରେ ପଦ୍ମ ପୁରାଣ କୁହନ୍ତି। କ'ଣ କହିଲେ ନା, ତୁଳା, କାର୍ତ୍ତିକ, ମକର, ମାଘ, ମେଷ, ବୈଶାଖ ମାସରେ ପ୍ରାତଃ ସ୍ନାନ କରିବା ବିଧେୟ। ଅର୍ଥାତ୍ କ'ଣ ନା, ଯେଉଁ ଗୋଟିଏ ସୁନ୍ଦର ଭାବରେ ପଦ୍ମ ପୁରାଣ ତାଙ୍କର କହିଲେ, ତୁଳା ମକର ମେଷସୁ ପ୍ରାତଃ ସ୍ନାନ ବିଧୀୟତେ। ତୁଳା ମକର ମେଷେଷୁ ପ୍ରାତଃ ସ୍ନାନ ବିଧୀୟତେ, ହବିଷಂ ବ୍ରହ୍ମଚର୍ଯ୍ୟಂ ଚ ମହାପାତକ ନାଶନମ। ଅର୍ଥାତ୍ ତୁଳା, କାର୍ତ୍ତିକ, ମକର, ମାଘ, ମେଷ, ବୈଶାଖ ମାସରେ ପ୍ରାତଃ ସ୍ନାନ କରିବା ବିଧେୟ। ଏଥିସହିତ ହବିଷ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରାଗଲେ ମହାପାତକ, ପାତକ ନୁହେଁ, ମହାପାତକ ମଧ୍ୟ ବିନିଷ୍ଟ ହୋଇଥାଏ ବୋଲି ବିଷ୍ଣୁ ସ୍ତୁତି ପଦ୍ମ ପୁରାଣରେ କୁହାଯାଇଅଛି। ସବୁ ଶାସ୍ତ୍ର ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ। କ'ଣ କ'ଣ କରିବା, କ'ଣ କ'ଣ କଲେ କ'ଣ କ'ଣ ଫଳ ମିଳେ, କ'ଣ ସୁଫଳ ମିଳେ, କ'ଣ କୁଫଳ ମିଳେ, ତା ମଧ୍ୟ ସ୍ପଷ୍ଟ ଭାବରେ ଆମର ବର୍ଣ୍ଣନା ରଖାଯାଇଛି। ଶାସ୍ତ୍ର ଆଦି ବର୍ଣ୍ଣନା ରହିଛନ୍ତି। ତେଣୁ କାର୍ତ୍ତିକ ମାସର, ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ନିତ୍ୟ ସ୍ନାନ କରିବା ଉଚିତ। ବ୍ରାହ୍ମ ପ୍ରାତଃ ସମୟରୁ ଜିତେନ୍ଦ୍ରିୟ ହୋଇ ରହିବା ଉଚିତ। କାରଣ ଇଏ କାର୍ତ୍ତିକ, ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ନିତ୍ୟ ସ୍ନାନ କରିବା ଉଚିତ, ଜିତେନ୍ଦ୍ରିୟ ହୋଇ ରହିବା ଉଚିତ, ନିଜର ଇଷ୍ଟ ଦେବତା ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା ଉଚିତ। କାର୍ତ୍ତିକରେ ତୀର୍ଥ ସ୍ନାନ କଥା ଆମେ ଜାଣୁଛେ। କାହିଁକି ତୀର୍ଥ, ତୀର୍ଥ କାହାକୁ କୁହାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ତୀର୍ଥ କେତେ ପ୍ରକାର, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କିନ୍ତୁ ତୀର୍ଥର, କାର୍ତ୍ତିକରେ ତୀର୍ଥ ସ୍ନାନ ପ୍ରାତଃ ସମୟରୁ, ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ସ୍ନାନାଦି କର୍ମ କରିଥାନ୍ତି, କାର୍ତ୍ତିକ ନୁହେଁ, ପ୍ରତ୍ୟହ ପ୍ରତିଦିନ ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ କରି ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିଥାନ୍ତି, ସକଳ ବ୍ୟାଧି ତାଙ୍କର ରହିନଥାଏ। ଯେତେ ପ୍ରକାର ରୋଗରେ ଥାଆନ୍ତି, ସବୁ ସୁସ୍ଥ ହେଇଯାଆନ୍ତି। ତେଣୁ ଏ କାର୍ତ୍ତିକରେ ସ୍ନାନ କରିବା, ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ନିତ୍ୟ ସ୍ନାନ କରିବା ଉଚିତ, ଜିତେନ୍ଦ୍ରିୟ ହୋଇ ରହିବା ଉଚିତ। ନିଜର ଇଷ୍ଟ ଦେବତା, କାରଣ ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଶ୍ରେଷ୍ଠ ବୋଲି ମଣିଥାନ୍ତି। ଯାହାର ଯିଏ ଇଷ୍ଟ, ତାହାର ସିଏ ଶ୍ରେଷ୍ଠ। ତେଣୁ ଯିଏ ଯାହାର ଶ୍ରେଷ୍ଠ ଇଷ୍ଟକୁ ସ୍ୱୀକାର କରି ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା ଉଚିତ। ଯେଉଁମାନେ ଗୁରୁ କରିଛନ୍ତି, ଆଶ୍ରିତ ହେଇଛନ୍ତି, ଗୁରୁଙ୍କର ଚରଣାଶ୍ରିତ ହେଇଛନ୍ତି। କାରଣ ଗୁରୁ ଗୋବିନ୍ଦ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା ଉଚିତ। ତତ୍ ସହିତ ହବିଷାନ୍ନ ଭୋଜନ ପୂର୍ବକ ଶାନ୍ତ ହୋଇ ରହିଲେ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ମଣିଷର ଶାନ୍ତ ଅବସ୍ଥା, ମଣିଷର ଶାନ୍ତି ଭାବ କେତେବେଳେ ଆସେ ନା, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତର ସ୍ନାନରୁ। ତେଣୁ ଇଏନୁ ଏ କାର୍ତ୍ତିକ ମାସରେ, କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। ଇଏ ମଧ୍ୟ ଶାସ୍ତ୍ର ବର୍ଣ୍ଣିତ, ଇଏ ମନଗଢ଼ା କଥା ନୁହଁ। କାର୍ତ୍ତିକ ପରି ମାସ ନାହିଁ। 12 ମାସ ଆମର, ତେଣୁ କାର୍ତ୍ତିକ ପରି ମାସ ନାହିଁ କୁହାଗଲା। ଯୁଗ ଚାରି ଯୁଗ ଆମର, ସତ୍ୟ ଯୁଗ ପରି ଯୁଗ ନାହିଁ। ଅନେକ ଶାସ୍ତ୍ର ଆଦି ରହିଛି। ବେଦ ସଦୃଶ ଶାସ୍ତ୍ର ନାହିଁ। ଅନେକ ତୀର୍ଥ ରହିଛନ୍ତି, ଗଙ୍ଗା ପରି ତୀର୍ଥ ନାହିଁ। ଆହୁରି ମଧ୍ୟ କୁହାଯାଇଛି ଯେ ସମସ୍ତ ଦର୍ଶନ ଯାଗ ଯଜ୍ଞାଦିରେ ଅର୍ଜିତ ପୁଣ୍ୟକୁ ଏକାଠି କଲେ ଯାହା ପୁଣ୍ୟ ହେବ, ତା କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ତେଣୁ ଦେଖନ୍ତୁ, ଏ କାର୍ତ୍ତିକ ମାସରେ କେତେ ବଡ଼ ମାସ ଇଏ, ମହାକାର୍ତ୍ତିକ ବୋଲି କୁହାଯାଏ। କାହିଁକି ନା, ମାସ ଶ୍ରେଷ୍ଠ ଇଏ କାର୍ତ୍ତିକ। କାର୍ତ୍ତିକ ପରି ମାସ ନାହିଁ, ତେଣୁ ଇଏ ମହା। ଆଉ କେଉଁ ମାସ ପୂର୍ବରୁ ଦେଖିବେ ମହା ଲାଗିନି। ମହାଜ୍ୟେଷ୍ଠ କିଏ କହେ? ମହା ଆଷାଢ଼ କିଏ କହେ, ମହାଶ୍ରାବଣ କିଏ କହେ, ମହାମାଘ କିଏ କହେ, ମହାପୌଷ କିଏ କହେ, କି ବୈଶାଖ କିଏ କହେ? ନା, ବୈଶାଖ କୁହନ୍ତୁ, ଶ୍ରାବଣ କୁହନ୍ତୁ, ମାଘ କୁହନ୍ତୁ, ଜ୍ୟେଷ୍ଠ କୁହନ୍ତୁ, କେବଳ କାର୍ତ୍ତିକ ହେଉଛି ମହାକାର୍ତ୍ତିକ। କାହିଁକି ନା କାର୍ତ୍ତିକ ପରି ମାସ ନାହିଁ ବୋଲି କୁହାଗଲା। କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହେବେ। ତେଣୁ କୁହାଯାଏ, କାର୍ତ୍ତିକର ସ୍ନାନରେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ସମସ୍ତେ ଆସନ୍ତି, ଏଠି ଗଙ୍ଗା ସ୍ନାନ ରହିଛି, ଏଠି ଯମୁନା ସ୍ନାନ ରହିଛି, ଏଠି ସରସ୍ୱତୀ ସ୍ନାନ ରହିଛି, ଏଠି ସମସ୍ତ ତୀର୍ଥ ସ୍ନାନର ସ୍ନାନ ଯୋଗ ରହିଛି। କୋଉଠି ନା ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧି କୋଉଠି ନା ପୁରୀରେ ପ୍ରଭୁ ରଖିଛନ୍ତି। ପ୍ରଭୁ ସବୁ ରଜାଙ୍କୁ ରଖିକି ନିଜେ ମହାରାଜା ହେଇଛନ୍ତି। ତାଙ୍କର କ୍ଷେତ୍ର ରଜା, ତାଙ୍କର ତୀର୍ଥ ରଜା, ସିଏ ନିଜେ ମହାରାଜା, ରାଜାଧିରାଜ, ଦେବାଦି ଦେବ ପ୍ରଭୁ ଜଗନ୍ନାଥ। ତାଙ୍କର ଆନନ୍ଦ ବଜାର ଆମେ ଦର୍ଶନ କରୁଛେ। ଏ ଚିତ୍ରଟି କ'ଣ? ଆପଣ ଭାବୁଥିବେ କେଉଁ ଚିତ୍ରଟି ହଠାତ୍ ଆସିଗଲେ। ଏ ଆନନ୍ଦ ବଜାର। ପ୍ରଭୁ ଆନନ୍ଦଦାତା, ପ୍ରଭୁ ସର୍ବ ଆନନ୍ଦ ଦାତା। ଯେତେ ପ୍ରକାର ଯୋଉଥିରୁ ଆନନ୍ଦ ଅଛି, ଇଏ ସବୁ ଆନନ୍ଦଦାତା ହେଉଛନ୍ତି ପ୍ରଭୁ। ସର୍ବରସଦାତା ଇଏ। ଇଏ ରସୈବ ସହ, ଇଏ ରସିକ ଶେଖର ଇଏ। ତେଣୁ ପ୍ରଭୁ ହେଉଛନ୍ତି ଆମର ରାସେଶ୍ୱର, ରାସ ବିହାରୀ। ସେ ରାସ। କାର୍ତ୍ତିକ ଆସିଗଲା, ତାଙ୍କର ରାସ କଥା ମନେ ପଡ଼େ। ତାଙ୍କର ସବୁବେଳେ ଇଏ ରାସପ୍ରିୟ, ରାସ କରିଥାନ୍ତି। ତେଣୁ ରାଧା ଦାମୋଦର ଉପାସନା ନାଇଁ କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ କଥା ତ ଅନେକ ଆପଣ ଜାଣୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ କାର୍ତ୍ତିକ ମାସ ଆସିଗଲା, ସେ କାର୍ତ୍ତିକର ପୂର୍ଣ୍ଣ ସମସ୍ତ ତଥ୍ୟ ତମାମ ଆପଣଙ୍କ ପାଖରେ ପହଞ୍ଚିଯାଏ। ତେବେ କାର୍ତ୍ତିକରେ ସ୍ନାନ କଥା ଆମେ କହୁଥିଲେ, ମାସ କଥା। କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ କି ଗଙ୍ଗା ପରି ତୀର୍ଥ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ସମସ୍ତ ଦର୍ଶନ ଯଜ୍ଞ ଯଜ୍ଞାଦିରେ ଅର୍ଜିତ ଯେଉଁ ପୁଣ୍ୟ ଏକାଠି କରିବେ। ଆପଣ ସମସ୍ତ ତୀର୍ଥ, ସମସ୍ତ ଦର୍ଶନୀୟ ସ୍ଥାନକୁ ଯିବେ, ଦର୍ଶନ କରିବେ, ନାନାଦି ପ୍ରକାର ଯାଗଯଜ୍ଞରେ ଆପଣ ସଂଶ୍ଳିଷ୍ଟ ରହିବେ, ଯାଗଯଜ୍ଞ କରିବେ, ଯଦ୍ୱାରା ପୁଣ୍ୟ ଅର୍ଜନ କରିବେ। ସବୁ ପୁଣ୍ୟକୁ ଏକାଠି କଲେ ଯେଉଁ ପୁଣ୍ୟ ଫଳ ମିଳେ, ତା କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ତେଣୁ ମହାକାର୍ତ୍ତିକ ମାସର ପୁଣ୍ୟ କାହା ସହିତ ସମାନ ହେବ ନାହିଁ। ମହାପୁଣ୍ୟ ବୋଲି କୁହାଯାଏ, ମହାପୁଣ୍ୟ ବୋଲି କୁହାଯାଏ। ଏସବୁର ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ। ତେଣୁ କାହିଁକି ମହାପୁଣ୍ୟ ମାସ କାର୍ତ୍ତିକ ନା ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ସ୍ତ୍ରୀ ପୁରୁଷ ସେବାଜନ, ବିନା କାର୍ତ୍ତିକେ ଶୁଦ୍ଧି, ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ଭଗବାନ ବିଷ୍ଣୁ ନିଜେ କହିଛନ୍ତି ତାଙ୍କର ମୁଖରେ ନାଇଁ। ତେଣୁ କାର୍ତ୍ତିକରେ କାହିଁକି ସ୍ନାନ କରିବା? କାର୍ତ୍ତିକ ମାସରେ ତୀର୍ଥ ସ୍ନାନ କାହିଁ କରିବା? ପ୍ରତ୍ୟହ ଆମେ ସ୍ନାନ କରୁଛେ, ପ୍ରତିଦିନ ଆମେ ସ୍ନାନ ଶୌଚ ହଉଛେ, କିନ୍ତୁ ବିଶେଷ ଦିନ ମାନଙ୍କରେ, ବିଶେଷ ତିଥି ମାନଙ୍କରେ ଯୋଗ ପଡ଼େ ତୀର୍ଥ ସ୍ନାନ। ଯେତେବେଳେ ତୀର୍ଥ ସ୍ନାନ ସୁଯୋଗ ମିଳେ, କେବେ ହାତ ଛଡ଼ା କରିବେ ନାହିଁ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ। ଆମେ ଜଣକୁ ପଚାରିଲେ, ଶ୍ରୀକ୍ଷେତ୍ରରେ କେତେ ତୀର୍ଥ? ଜଣେ କହୁଛନ୍ତି ପଞ୍ଚତୀର୍ଥ, ଆଉ ଜଣେ କହୁଛନ୍ତି ସକଳ ତୀର୍ଥ। ଦିଟାକୁ ଆପଣ ଯେତେବେଳେ କହିବେ କୋଉଟା ଠିକ, କହିବେ ଏଠି ସବୁ ଠିକ, ଭୁଲ କିଛି ନାହିଁ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ହେ ପ୍ରଭୁ ବଳିଆର ଭୁଜ। ଆପଣଙ୍କ ପାଖରେ ସବୁ ଧାମ, ଆପଣଙ୍କ ପାଖରେ ସବୁ ତୀର୍ଥ, ଆପଣଙ୍କ ପାଖରେ ସବୁ ନାମ, ଆପଣଙ୍କ ପାଖରେ ସବୁ ଶାସ୍ତ୍ର, ଆପଣଙ୍କ ପାଖରେ ସବୁ ବେଦ, ଆପଣଙ୍କ ପାଖରେ ସବୁ ସଂହିତା ପୁରାଣ ସବୁ, କାରଣ ଆପଣଙ୍କ ଠାରୁ ସବୁ ସୃଷ୍ଟି ନା। ଆପଣଙ୍କର ମୁଖ ନିଃସୃତ ବାଣୀ ହିଁ ଶ୍ରୀମଦ୍ ଭଗବତ ଗୀତା। ଆପଣଙ୍କର ସ୍ୱରୂପ, ଆପଣଙ୍କର ବାକ୍ଶକ୍ତି ହେଉଛନ୍ତି ପରମଶାସ୍ତ୍ର ଭାଗବତ। ତେଣୁ ଭଗବାନଙ୍କ ପାଖରୁ ସବୁ ସୃଷ୍ଟି। ସେଇ ଭଗବାନ କିଏ? ନୀଳାଚଳିଆ, ନୀଳାଦ୍ରିନାଥ, ବୈକୁଣ୍ଠ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠରେ ଯେ ଲୀଳା କରୁଛନ୍ତି, ଶ୍ରୀମନ୍ଦିର, ଶ୍ରୀ ବଡ଼ ଦେଉଳ, ଶ୍ରୀବତ୍ସ ଖଣ୍ଡଶାଳ ଯାହାଙ୍କର ଉଆସ, ଏଇ ଉଆସ ତାଙ୍କର ମହାପ୍ରଭୁଙ୍କର ଘର। ଇଏ ମହାପ୍ରଭୁଙ୍କର ଇଏ ଘର ବଡ଼ ଦେଉଳ, ବଡ଼ ଠାକୁରଙ୍କର ବଡ଼ ଦେଉଳ, ବଡ଼ ଠାକୁରଙ୍କର ବଡ଼ ନେତ। ସେଇ ନେତ ହେଉଛି ପ୍ରଭୁଙ୍କର। ପତିତମାନଙ୍କୁ ଉଦ୍ଧାର କରିବେ ପ୍ରଭୁ। ତେଣୁ କାର୍ତ୍ତିକର ସ୍ନାନ କଥା ଆମେ ଯେତେବେଳେ କହୁଛେ, ଏଇ ମାସରେ ପ୍ରାତଃ ସ୍ନାନ କରି ଧର୍ମ କଥା ଆଲୋଚନା କରିବ, ପୁରାଣ ଶାସ୍ତ୍ର ପଠନ ଶ୍ରବଣ କରିବ, ସାତ୍ವಿକ ଆହାର ଗ୍ରହଣ କରିବ ଏବଂ ସାତ୍ବିକ ଆହାର ସହିତ ପ୍ରତି ସଞ୍ଜରେ ମଧୁସୂଦନଙ୍କ ନାମ କୀର୍ତ୍ତନ ସହିତ ସଂଯମତା ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହୁଏ। ଇଏ ମନ୍ଦିର କିଏ ନା, ଇଏ ମନ୍ଦିର ହେଉଛନ୍ତି ମହାରାଜ ଶନି ମହାରାଜ, ଶନି ମହାରାଜ। ତେଣୁ ଶନିବାର ଶନି ମହାରାଜଙ୍କର ଦର୍ଶନ ସମସ୍ତେ କରିଥାନ୍ତି। ଶନିବାର ଆସିଲେ ଶନିଙ୍କ କଥା ମନେ ପଡ଼େ, ମଙ୍ଗଳବାର ଆସିଲେ ମଙ୍ଗଳାଙ୍କର କଥା, ହନୁମାନଙ୍କର କଥା ମନେ ପଡ଼େ, ସୋମବାର ଆସିଲେ ଶିବଙ୍କର କଥା ମନେ ପଡ଼େ। ପୂଜକ ମହାଭାଗ ଶନି ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଯଜମାନ ଭକ୍ତମାନେ ଯାଆନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଏ କଳା ଫୁଲ ନେଇଥାଏ, କିଏ କଳା ଦୀପା। ହା ପ୍ରଭୁ, ଶନି ଠାକୁରଙ୍କର ହସ୍ତରୁ କ'ଣ ଫୁଲ ଖସିବାର ଦୃଶ୍ୟ ଆମେ ଦେଖିଲେ, ଶନିଙ୍କର କୋପ ଦୃଷ୍ଟି ନ ପଡ଼ୁ ସମସ୍ତେ ପ୍ରାର୍ଥନା କରନ୍ତି। ଶନି ଗ୍ରହ ବୋଲି କୁହାନ୍ତି ଶନି ଠାକୁର। ଇଏ ନରେନ୍ଦ୍ର କୋଣ, ଯେଉଁ ନରେନ୍ଦ୍ର ପୁଷ୍କରଣୀ ଅଛି, ନରେନ୍ଦ୍ର କୋଣ ନିକଟରେ ଶନି ମନ୍ଦିର। ସେ ମନ୍ଦିରରେ ଶନି ଦେବତା ଉପାସିତ ହେଉଛନ୍ତି। ପ୍ରତ୍ୟହ ଭକ୍ତମାନେ ତାଙ୍କର ବିଶେଷ ଭାବରେ ଶନିବାର ଦିନରେ ଶନିଙ୍କର ଟିକେ ଦର୍ଶନ କରି, ଧୂପ ଟିକେ ଦେଇ ତାଙ୍କର ଗ୍ରହ ରିଷ୍ଟରୁ ସେ ଆନନ୍ଦ ମାନେ ମୁକ୍ତ ହେଇଥାନ୍ତି। ଯାହାର ଖରାପ ଗ୍ରହ ମାନ୍ଦା ଥାଏ, ନାନାଦି ପ୍ରକାର କଷ୍ଟ ଯନ୍ତ୍ରଣାରୁ ସେ ମୁକ୍ତି ପାଇଁ, ମୁକୁଳିବା ପାଇଁ ଶନି ଦେବତାଙ୍କର ସେ ଦର୍ଶନ କରନ୍ତି। ତେଣୁ ଆମେ କହୁଥିଲେ ଶନିଙ୍କର ଦର୍ଶନ, ଏପଟେ କାଳିଆ ଠାକୁର ପତିତ ପାବନଙ୍କର ଦର୍ଶନ, ଦୁଇଟି ଦର୍ଶନ। କାରଣ ଗ୍ରହରୂପୀ ଜନାର୍ଦ୍ଦନ, ନବଗ୍ରହ ହେଉଛନ୍ତି ନବଶକ୍ତି ମହାପ୍ରଭୁଙ୍କର, ନବଗ୍ରହ ନବଶକ୍ତି ମହାପ୍ରଭୁଙ୍କର। ପ୍ରତ୍ୟେକ ଗ୍ରହ ପ୍ରଭୁଙ୍କର ଅଧୀନ। ପ୍ରତ୍ୟେକ ଗ୍ରହ ସମସ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅଛନ୍ତି, ତାଙ୍କର ନବଶକ୍ତି ଭାବରେ ରହିଛନ୍ତି। ଶନିଠାରୁ ଆରମ୍ଭ କରି ରାହୁ କେତୁ ପର୍ଯ୍ୟନ୍ତ, ରବିଠାରୁ ଆରମ୍ଭ କରି ମଙ୍ଗଳ ବୁଧ ସୋମ ପର୍ଯ୍ୟନ୍ତ, ବୃହସ୍ପତି ପର୍ଯ୍ୟନ୍ତ ସମସ୍ତେ। କାରଣ ଆମେ ଟିକେ ସଂସାରୀ ଲୋକ, ଯେତେବେଳେ କିଛି ମନ୍ଦ ସମୟ ଆସେ, ଆମେ ଭାବୁ କିଛି ଗ୍ରହର ପୀଡ଼ା ଆମକୁ ଭୋଗ ରହିଛି, ଗ୍ରହ ପୀଡ଼ା। ତେଣୁ ଗ୍ରହ ପୀଡ଼ାରୁ ମୁକୁଳି ଯିବା ପାଇଁ, ମୁକ୍ତି ପାଇବା ପାଇଁ ନାନାଦି ପ୍ରକାର ଉପଚାର ମଧ୍ୟ ରହିଥାଏ। ପ୍ରତିକାର ସ୍ୱରୂପରେ ମଧ୍ୟ ଜ୍ୟୋତିର୍ବିଦ ମାନେ ପରାମର୍ଶ ଦେଇଥାନ୍ତି। ତା ଭିତରେ ଶନିଙ୍କର ଦର୍ଶନ ମଧ୍ୟ ରହିଥାଏ। ତେଣୁ ଆମେ ଶନି ଦର୍ଶନ କରୁ କରୁ, ଶନିଙ୍କର ଭାବନା ଭିତରେ ରହୁ ରହୁ କାର୍ତ୍ତିକ ଭିତରକୁ ଟିକେ ଆସିବା। ଯେଉଁ କହୁଥିଲେ କାର୍ତ୍ତିକରେ ତୀର୍ଥ ସ୍ନାନ, ଏ ମାସରେ କାର୍ତ୍ତିକରେ ପ୍ରାତଃ ସ୍ନାନ କରି ଧର୍ମ କଥା ଆଲୋଚନା, ପୁରାଣ ଶାସ୍ତ୍ର ପଠନ ଶ୍ରବଣ, ସାତ୍ବିକ ଆହାର ଗ୍ରହଣ, ପ୍ରତି ସଞ୍ଜରେ ମଧୁସୂଦନଙ୍କର ନାମ ସଂକୀର୍ତ୍ତନ ସହିତ ସଂଯମତା ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହୋଇ ଅଶେଷ ପୁଣ୍ୟ ଫଳ ମିଳେ। ପାରମ୍ପରିକ ବିଧି ବିଧାନ ଅନୁସାରେ ଏ ମାସକୁ ପାଳନ କଲେ ଦେହାନ୍ତେ ବିଷ୍ଣୁପୁରରେ ସ୍ଥାନ ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ କୁହାଯାଏ, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ନାଇଁ, କାର୍ତ୍ତିକ ବ୍ରତ ଇଏ ଗୋଟିଏ। କାର୍ତ୍ତିକ ବ୍ରତରେ ଯେତିକି ପୁଣ୍ୟ ଫଳ, କାର୍ତ୍ତିକରେ ସ୍ନାନରେ ସେତିକି ପୁଣ୍ୟ ଫଳ। ନାଇଁ, କାର୍ତ୍ତିକ ବ୍ରତ ଧର୍ମ ବଳେ, ସମସ୍ତେ ଧର୍ମ ବଳକୁ ସଂଗୃହୀତ କରନ୍ତି, ସମସ୍ତେ ଧର୍ମକୁ ଗ୍ରହଣ କରିଥାନ୍ତି। ଧର୍ମକୁ କାହିଁକି ଗ୍ରହଣ କରିବା? କାରଣ ଧର୍ମ ଏକା ହବ ଆମର ସାଥୀ, ଆଉ କେହି ନୁହନ୍ତି ଭାଇ। ଯେତିକି ଧର୍ମ କରିଥିବେ, ସେଇ ଶକ୍ତି ଦ୍ୱାରା ହିଁ ଆପଣଙ୍କର ଇହ ଲୋକରୁ ପରଲୋକକୁ ଯିବେ। ଇହ ଲୋକରୁ ପରଲୋକର ଯୋଉ ରାସ୍ତା, ଇହ ଲୋକରୁ ପରଲୋକରେ ଯୋଉ ବ୍ୟବଧାନ, ଯିବା ପାଇଁ ଯୋଉ ଯନ୍ତ୍ରଣା କଷ୍ଟଦାୟକ, ତା ଆଉ ଭୋଗିବାକୁ ପଡ଼ିନଥାଏ। ଅର୍ଥାତ୍ ଯମଦଣ୍ଡ ଭୋଗ ନଥାଏ। କେତେବେଳେ? ଧର୍ମକୁ ଯିଏ ରଖିଥାଏ, ଧର୍ମ ପାଳନ କରିଥାଏ। ତେଣୁ ଇଏ ଧର୍ମର ମାସ କାର୍ତ୍ତିକ ବ୍ରତ। ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ବୈକୁଣ୍ଠରେ ସ୍ଥାନ ମିଳିବ, ବୈକୁଣ୍ଠରେ ସ୍ଥାନ ମିଳିବ। ତେଣୁ ଆମେ କହିଲେ ଧର୍ମର ମାସ କାର୍ତ୍ତିକ। ଏସବୁର ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ, ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ତେଣୁ କାର୍ତ୍ତିକରେ ସ୍ନାନ କଲେ ତୀର୍ଥରେ ମହାପୁଣ୍ୟ ମିଳିଥାଏ। ମହାସ୍ନାନର ଯୋଗ ଯେତେବେଳେ ପଡ଼େ, ବେଳେବେଳେ ତିଥିକୁ ଦେଖିକି ମହାସ୍ନାନ ପଡ଼ିଥାଏ। ସେ ମହାସ୍ନାନର ସୁଫଳ ମିଳିଥାଏ କାର୍ତ୍ତିକରେ ଯିଏ ତୀର୍ଥରେ ସ୍ନାନ କରିଥାନ୍ତି। ତେଣୁ କାର୍ତ୍ତିକ କଥା ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ବ୍ରତ ସମସ୍ତେ କରିଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ କାର୍ତ୍ତିକ କଥା, ଯେଉଁ କାର୍ତ୍ତିକକୁ ଆମେ ଚିନ୍ତା କରୁ କ'ଣ ନା, ତୀର୍ଥରେ କାହିଁକି ସ୍ନାନ ବେଶୀ କରନ୍ତି? ହବିଷଧାରୀ ମା ମାନେ ମଧ୍ୟ ତୀର୍ଥ କୂଳକୁ ଯାଇ ବାଲୁକା ପୂଜା କରନ୍ତି ନଦୀମାନଙ୍କରେ, ପୁଣ୍ୟତୟା ନଦୀମାନଙ୍କରେ, ତୀର୍ଥମାନଙ୍କରେ। କାହିଁକି? ତେଣୁ ନିଶ୍ଚିତ ଏଇ ତୀର୍ଥର କିଛି ମହତ୍ଵ ରହିଥାଏ, ତୀର୍ଥର କିଛି ମହାନତା ରହିଥାଏ। ତେଣୁ ଗୋଟେ ସ୍ୱତନ୍ତ୍ର ତୀର୍ଥ ଯାତ୍ରା ମଧ୍ୟ କରନ୍ତି ଆମେ। ଯେ ପର୍ଯ୍ୟନ୍ତ ତୀର୍ଥ ନ କରିଛେ, ସେ ପର୍ଯ୍ୟନ୍ତ ମୁକ୍ତି ନଥାଏ। ଏ ବିଶ୍ୱାସ ମଧ୍ୟ ଆମର ଅଛି ବୋଲି ଆମେ ତୀର୍ଥ କରୁଛେ, ତୀର୍ଥଯାତ୍ରାକୁ ଯାଉଛେ। ନାଇଁ, ଯାଉନେ ଆମେ ତୀର୍ଥ ବୁଲିବାକୁ ଯାଉ? କୁଆଡ଼େ ଯିବ ନା, ତୀର୍ଥ କରିବାକୁ ଯିବି, ତୀର୍ଥ କରିବାକୁ ଯିବି। ତେଣୁ ତୀର୍ଥ ତ ନିଶ୍ଚିତ କରିବେ। ତୀର୍ଥ କରିବାର କାହିଁକି ତୀର୍ଥ କରାଯାଏ? ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେ ପଞ୍ଚତୀର୍ଥକୁ ଜାଣନ୍ତି। ପଞ୍ଚତୀର୍ଥ କାହିଁକି ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି, ପଞ୍ଚତୀର୍ଥର ମାହାତ୍ମ୍ୟ କ'ଣ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ମଧ୍ୟ ରହିଛି, ନାଇଁ? ତେଣୁ ତୀର୍ଥ ପ୍ରତି କାହିଁକି ଆକୃଷ୍ଟ ହୁଅନ୍ତି? ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ମା ଜଗଦମ୍ବା, ଜଗଧାତ୍ରୀ, ପରିଦାତ୍ରୀ, ଅନ୍ନଦାତ୍ରୀ, ହେ ମା, ତାଙ୍କରି କରୁଣା, ମାଙ୍କର କରୁଣା, ମାଙ୍କର କରୁଣା, ନାଇଁ? ଆମେ କହିଲେ ତୀର୍ଥ କଥା କହୁଥିଲେ, ତୀର୍ଥ ସ୍ନାନ କଥା କହୁଥିଲେ। ପ୍ରଥମେ ଦେଖିବା ଆମେ ତୀର୍ଥ କାହାକୁ କହିବା, ତୀର୍ଥ କ'ଣ? ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ଆମେ ତୀର୍ଥ କହୁ। ଯେକୌଣସି ଏକ ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ବୁଝେଇଥାଏ ତୀର୍ଥ। ତୀର୍ଥ ଶବ୍ଦଟି ହିଁ ଦେଖିବେ ତ୍ରିରୁ ତୀର୍ଥ ବୋଲି କହୁଛେ। ସଂସ୍କୃତ ଭାଷା ଇଏ, ତ୍ରିରୁ ସୃଷ୍ଟି ହେଇଛି। କାହିଁକିନା ତ୍ରିର ଅର୍ଥ ହେଉଛି କ'ଣ? ପାରି ହେବା। ତ୍ରିରରୁ ତୀର୍ଥ, ପାରି ହେବା। ତ୍ରିର ଅର୍ଥ ପାରି ହେବା, ସେଠାରୁ ଆଗକୁ ଯିବା। ଅର୍ଥାତ୍ ତୀର୍ଥ କହିଲେ ଏପରି ଏକ ସ୍ଥାନ, ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ। ତୀର୍ଥରେ ସ୍ନାନ କଲେ ଧର୍ମ ଭାବନା ଜାଗ୍ରତ ହୁଏ। ତୀର୍ଥରେ ସ୍ନାନ କଲେ ଭକ୍ତି ଭାବ ଜାଗ୍ରତ ହୁଏ। ତୀର୍ଥରେ ସ୍ନାନ କଲେ ବିଷ୍ଣୁଲୋକ ପ୍ରାପ୍ତ ହୁଏ। ତେଣୁ ତୀର୍ଥ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଅରୁଣ ସ୍ତମ୍ଭ ପଛଆଡ଼େ ଠିଆ ହେଇ ଦର୍ଶନ କରୁ କରୁ ଜଗତଜନନୀ ମା ଅର୍ଦ୍ଧାସୁନୀ ମାଉସୀ ମାଙ୍କର ଦର୍ଶନ ଆମେ କରୁଛେ। ଇଏ ହେଉଛନ୍ତି ମନ୍ଦିର କିଏ ନା ମା ମାଉସୀ ମା, ପ୍ରଭୁ ଜଗନ୍ନାଥଙ୍କର ମାଉସୀ। ଅବିକଳ ସୁଭଦ୍ରାଙ୍କ ମୁଖମଣ୍ଡଳ ତାଙ୍କର। କାହିଁକି ନା ଇଏ ସୁଭଦ୍ରା ଆଦ୍ୟା, ସୁଭଦ୍ରା ହେଉଛନ୍ତି ଆଦ୍ୟା ଶକ୍ତି। ଯେତେ ଶକ୍ତି ସବୁ ସୃଷ୍ଟି ହେଇଛନ୍ତି, ଯେତେ ଶକ୍ତି ସବୁ ଉପାସିତା ଅଛନ୍ତି, ସବୁ ମୂଳ ଶକ୍ତି ହେଉଛନ୍ତି ମା ସୁଭଦ୍ରା, ଆଦ୍ୟା ଶକ୍ତି, ବ୍ରହ୍ମ ସ୍ୱରୂପିଣୀ। ତେଣୁ ମାଙ୍କ ଠାରୁ ଇଏ ସୃଷ୍ଟି ହେଇଛନ୍ତି। ମାଙ୍କର ମୁଖ ଯେମିତି, ଆମେ ରତ୍ନ ସିଂହାସନରେ ଆପଣ ଯାଆନ୍ତି, ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ମା ମାଉସୀ ମାଙ୍କର। ସ୍ୱରୂପ, ତାଙ୍କର ମୁଖାରବିନ୍ଦ ଆପଣ ଦେଖିବେ ସୁଭଦ୍ରାଙ୍କ। ମା ବସିଛନ୍ତି, ମାଙ୍କର ସ୍ୱତନ୍ତ୍ର ମନ୍ଦିର। ପ୍ରତିଦିନ ମାଙ୍କର ସ୍ୱତନ୍ତ୍ର ନୀତି ହୁଏ, ପ୍ରତିଦିନ ମାଙ୍କର ନୀତି ହୁଏ। କି ନୀତି ନା ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ଭୋଗ ରାଗ, ବେଶଭୂଷା, ସ୍ନାନାଦି କର୍ମ ସବୁ କିଛି ହେଇଥାଏ। ଇଏ ଅର୍ଦ୍ଧାଶ୍ୱନୀ। କିଏ କହେ ଇଏ ଅର୍ଦ୍ଧାସନୀ, କିଏ କହେ ଅର୍ଦ୍ଧଶୋଷିଣୀ। କାରଣ ମହାପ୍ରଳୟର ଜଳକୁ ଯେତେବେଳେ ଇଏ ଶୋଷିଥିଲେ, କାହିଁକି ନା ଜଗତକୁ ଉଦ୍ଧାର, ଜୀବ ଜଗତକୁ ଉଦ୍ଧାର କରିବା ପାଇଁ। ପ୍ରଳୟ ଜଳ, ମହାପ୍ରଳୟ ଜଳ ତ ଆଉ ଆସେ, ଜୀବ ଲୀନ ହେବ, ଗଲା ନାହିଁ। ଜଳମଗ୍ନ ଜଳକୁ ଦେଖି ସମସ୍ତେ ଭୟଭୀତ, ଆତୁର, ଆତଙ୍କ। ପ୍ରାର୍ଥନା କଲେ ଭଗବାନଙ୍କ ପାଖରେ। ଭଗବାନଙ୍କ ମାୟାଧର ହିଁ ଆଦ୍ୟାଶକ୍ତିଙ୍କ ଦ୍ୱାରା ହିଁ ଆଦ୍ୟାଶକ୍ତିଙ୍କ ଠାରୁ ଶକ୍ତିକୁ ଉତ୍ପନ୍ନ କଲେ। ଇଏ ଅଷ୍ଟଶକ୍ତିଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଶକ୍ତି ଅଛନ୍ତି, ପୂର୍ବ ଦିଗର ସୁରକ୍ଷା ଦାୟିତ୍ୱ ମା ମାଉସୀ ମାଙ୍କର ନାଇଁ। ତେଣୁ ତୀର୍ଥରେ ସ୍ନାନ କଥା କହୁ କହୁ ମାଙ୍କର ଦର୍ଶନ, ଯେଉଁ ତୀର୍ଥ କଥା, ଜଳ କଥା ଉଠେ, ସେ ଜଳ ତୀର୍ଥକୁ ସ୍ନାନ କରିବାକୁ ସମସ୍ତେ ଯାଆନ୍ତି। ଆପଣ କହିବେ ବିବିଧ ପ୍ରକାର ତୀର୍ଥ, କାରଣ ପ୍ରଥମେ ତ ଆମେ କହିଲେ ତୀର୍ଥ କ'ଣ ନା, ତୀର୍ଥ କହିଲେ ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ। ଭିନ୍ନ ଅର୍ଥରେ କହିଲେ ସମସ୍ତ ପ୍ରକାର ପାପମୁକ୍ତ ହୋଇଯାଏ ତୀର୍ଥ। ତୀର୍ଥରେ ସ୍ନାନ କରିବା ଦ୍ୱାରା ପାପମୁକ୍ତ ହୋଇଯାଏ, ନିଷ୍ପାପ ହୋଇଥାଉ। ଇଏ ମା ମାଉସୀ ମାଙ୍କର ମନ୍ଦିରରେ ଚିତ୍ରିତ ଦେବଦେବୀଙ୍କର ରହିଛି। ଦଶ ମହାବିଦ୍ୟା ଠାରୁ ଆରମ୍ଭ କରି, ଜଗନ୍ନାଥଙ୍କ ଚିତ୍ର ପ୍ରତିମାଙ୍କ ଠାରୁ ଆରମ୍ଭ କରି, ନବଗ୍ରହଙ୍କ ଠାରୁ ଆରମ୍ଭ କରି ସମସ୍ତ ଚିତ୍ରିତ ପ୍ରତିମା ମଧ୍ୟ ଉପାସିତ। କାରଣ ଆମର ଦାରୁ ବିଗ୍ରହ ଉପାସିତ, ଆମର ପାଷାଣ ମୂର୍ତ୍ତି ଉପାସିତ, ଆମର ଚିତ୍ର ପ୍ରତିମା ଉପାସିତ, ଆମର ବିଜୟ ପ୍ରତିମା ଉପାସିତ। ଉପାସନାର ଧାରାରେ ବା ଉପାସନାର ବିଧାନରେ ଅନେକ ପ୍ରକାର ଉପାସିତ ମାର୍ଗ ରହିଥାଏ। କୁଞ୍ଚ ପିନ୍ଧେଇ ଦିଆଯାଇଛନ୍ତି, ଯେଉଁ କୁଞ୍ଚ ଦେଖୁଛନ୍ତି, ଏ ଠାକୁରଙ୍କର କୁଞ୍ଚ। ବୁଧ, ଗୁର, ଶୁକ୍ର, ଶନି, ରାହୁ, କେତୁ, ମା ମାଉସୀ ମା, ଦ୍ୱାରଦେଶ ମାଙ୍କର ଗମ୍ଭୀରା। ଇଏ ମାଙ୍କର ଜଗମୋହନ, ମାଙ୍କର ବିଜୟ ଆସ୍ଥାନ ଏବଂ ମାଙ୍କର ସମ୍ମୁଖରେ ସ୍ତମ୍ଭ, ଶକ୍ତି ସ୍ତମ୍ଭ ରହିଛନ୍ତି ମଧ୍ୟ। ତେଣୁ ମା ଯେତେବେଳେ ତାଙ୍କର, ଆମେ କହିଲେ ମାଙ୍କର ଦର୍ଶନ ଆମେ କରୁ, ସେ ମାଙ୍କର ଦର୍ଶନାର୍ଥୀ ଅନେକ ବଙ୍ଗୀୟ ଭକ୍ତମାନେ ମଧ୍ୟ ମାଉସୀ ମାଙ୍କ ଦର୍ଶନ କରିବାକୁ ଯାଆନ୍ତି। କେହି କେହି କୁହନ୍ତି ମାସିର ବାଡ଼ି। ଜଗନ୍ନାଥ ମାସିର ବାଡ଼ି কোথায় ନା, ଜଗନ୍ନାଥ ମାସିର ବାଡ଼ି। ସମସ୍ତେ କୁହନ୍ତି ଗୁଣ୍ଡିଚା ଫଳମୂଳ କଟାକଟି ଆରମ୍ଭ ହେଲା, ଭୋଗ ନୈବେଦ୍ୟ ହେବ ପ୍ରତ୍ୟହ ପ୍ରତିଦିନ। ସୁମିଷ୍ଟ ପାଚିଲା ଫଳ, ଖଇ, କୋରା, କଦଳୀ, ନଡ଼ିଆ, ଏସବୁ ନୈବେଦ୍ୟ ସ୍ୱରୂପରେ ମା ଅର୍ଦ୍ଧାଶୁନୀ ବା ମାଉସୀ ମାଙ୍କର ପୂଜକ ତାଙ୍କର କଟାକଟି କରି ଭୋଗ ବାଢ଼ିବେ। ଧୂପ, ଦୀପ, ଭୋଗ ରାଗ ଏସବୁ ମାଙ୍କର ଶୃଙ୍ଗାର ସରିସାରିଛନ୍ତି, ବସ୍ତ୍ର ଶୃଙ୍ଗାର। ଏପଟେ ମାଙ୍କର ଭୋଗ ପ୍ରସ୍ତୁତି ଚାଲିଛି, ଏପଟେ ପତିତ ପାବନ ଦେବଙ୍କର ମଧ୍ୟ ପୂଜାପଣ୍ଡା ସାମନ୍ତ ତାଙ୍କର ଭୋଗ ପ୍ରସ୍ତୁତିରେ ଅଛନ୍ତି। ଉଭୟ ପିତାମାତାଙ୍କର ଆଜି ଆମେ ଦର୍ଶନ କରୁଛୁ। ମାତା ପିତା, ପିତା ମାତା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାଙ୍କର ପୂଜକ ମହାଭାଗ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ତାଙ୍କର ଶିଖାରେ ଗୋଟିଏ ଫୁଲଟିଏ ଖୋସି, କାରଣ ଇଏ ତାଙ୍କର ପାରମ୍ପରିକ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି। କୌଣସି ମାଙ୍କୁ ଅର୍ପିତ ଦ୍ରବ୍ୟ, ସେ ଧୂପ, ଦୀପ, ନୈବେଦ୍ୟ ଯାହା ବି ହେଉ, ସେ ମନ୍ତ୍ର ଉଚ୍ଚାରଣ ପୂର୍ବକ ମନ୍ତ୍ର ଦ୍ୱାରା ତାଙ୍କର ମାଙ୍କ ପାଖରେ ଅର୍ପିତ କରିଥାନ୍ତି। ଆସନ ଶୁଦ୍ଧିଠାରୁ ଆରମ୍ଭ କରି ତାଙ୍କର ବିଧାନ ଅଛି, ଯେଉଁ ବିଧାନ ମୁତାବକ ସମସ୍ତ ଜପ ତପ ବି ମଧ୍ୟ ତା ଭିତରେ ରହିଥାଏ, ଗାୟତ୍ରୀ ମଧ୍ୟ ରହିଥାଏ, ବିଭିନ୍ନ ମନ୍ତ୍ର ସ୍ତୁତି କରିବାକୁ ପଡ଼ିଥାଏ। ତାପରେ। ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେବା ପରେ ଯାହା କିଛି ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ମା ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି। ପ୍ରଭୁ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଭୋଗ ରାଗ ଯେତେବେଳେ ହେଇଥାଏ, ଅତ୍ୟନ୍ତ ନିଷ୍ଠାର ସହିତ ତାଙ୍କର ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ ପୂର୍ବକ ପୂଜକ ସେବକ ମହାଭାଗ ତାଙ୍କର କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଟିକ ପରେ ଗୋଟିଏ ଉପଚାର ମା ମାଉସୀ ମାଙ୍କର ଚାଲିଛି। ବିବିଧ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ହାତ ଦ୍ୱାରା। ନିଜର ଗଡ଼ୁ ଦ୍ୱାରା ପାଣି ଜଳ, କେଉଁଠି ଜଳ ପ୍ରଦାନ କରାଯିବ, କେଉଁଠି ମୁଦ୍ରା ପ୍ରଦର୍ଶିତ କରାଯିବ, କେଉଁଠି ଧୂପ ଦୀପ, କାହାକୁ ଆଗ ପୂଜା କରାଯିବ, ତେଣୁ ବିଭିନ୍ନ ପ୍ରକାର ଇଏ ସବୁ କୁହାଯାଏ ଦେବ କାର୍ଯ୍ୟ, ଦେବକର୍ମ ବୋଲି କୁହାଯାଏ। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟର ସମ୍ପାଦନ କରିବା ପୂର୍ବରୁ ମନ୍ତ୍ର ଦ୍ୱାରା ସ୍ନାନ କରିଦେଲେ। ଏସବୁ ସବୁ ପୁଷ୍ପ ମନ୍ତ୍ର ପୁଷ୍ପ ଏସବୁ ପ୍ରଦାନ କରନ୍ତି ଏବଂ ତାଳି ଗୋଟିଏ ରହିଥାଏ। ଯେତେ ପ୍ରକାର ଦେଖନ୍ତୁ, ମାଙ୍କ ସମ୍ମୁଖରେ ବସି ତାଙ୍କର ମୁଦ୍ରା ପ୍ରଦର୍ଶିତ କରି, ତାରି ଭିତରେ ଜପ ତପ ଧ୍ୟାନ କରି, ତା ଭିତରେ ଯାହା ଯାହା ତାଙ୍କର ଯେଉଁ ମନ୍ତ୍ରକୁ ଯେତେବେଳେ କରିବା କଥା, ସେ ପୁଷ୍ପାଞ୍ଜଳି ମଧ୍ୟ ପୁଷ୍ପ ଅର୍ପଣ କରିଥାନ୍ତି। ସମସ୍ତ କୁହାଯାଏ, ଯେତେ ଦେବଦେବୀ ଅଛନ୍ତି, କିଛି ଦେଇ ନପାରୁ ଫୁଲଟିଏ ଯଦି ତାଙ୍କ ପାଦ ତଳେ ଦେଇଦେବା, ସେ ପ୍ରସନ୍ନ ହେଇଥାନ୍ତି, ସେ ପ୍ରସନ୍ନ ହେଇଥାନ୍ତି। ତେଣୁ ପ୍ରସନ୍ନ ହେବା ପାଇଁ ମଧ୍ୟ ଆମେ ଦର୍ଶନ କରିଥାଉ। ଆମେ କହିଲେ ତୀର୍ଥ ସ୍ନାନ କଥା କହୁଥିଲେ, ମାଙ୍କର ଦର୍ଶନ ଚାଲିଛି। କାର୍ତ୍ତିକରେ ତୀର୍ଥ ସ୍ନାନରୁ ଆମେ ଆସିଥିଲେ, ତୀର୍ଥ କାହାକୁ ବୋଲି କହୁଥିଲେ। କାରଣ ତୀର୍ଥ ଏପରି ଏକ ସ୍ଥାନ, ଯେଉଁ ତୀର୍ଥରେ ସ୍ନାନ କଲେ, ଯେଉଁ ତୀର୍ଥ କୂଳକୁ ଗଲେ, ଯେଉଁ ତୀର୍ଥ ସ୍ଥାନରେ ପହଞ୍ଚିଗଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ, ନିଷ୍ପାପ ହେଇଥାଏ ଜୀବ, ନାଇଁ? ତେଣୁ କୁହାଯାଏ, ସମସ୍ତ ପାପରୁ ମୁକ୍ତି କରିବା ସ୍ଥାନ ହେଉଛି ତୀର୍ଥ। ତାରତି ଯସ୍ମାତ ସ୍ଥାନାତ। କ'ଣ କୁହାଗଲା? ତାରତି ଯସ୍ମାତ ସ୍ଥାନାତ, ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ, ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ପୁନଶ୍ଚ କୁହାଯାଇଛି ତାରତି ପାପଜିକମ୍ ଯସ୍ମାତ, ଯେଉଁଠି ପାପରୁ ମୁକ୍ତି ମିଳିଥାଏ, ସେ ସ୍ଥାନ ହେଉଛି ତୀର୍ଥ। ତେଣୁ ତୀର୍ଥରେ ସ୍ନାନ କରିବା, ତୀର୍ଥକୁ ବୁଲିବା, ତୀର୍ଥକୁ ଦର୍ଶନ କରିବା, ତୀର୍ଥର ଜଳ ସିଞ୍ଚନ କରିବା, ତୀର୍ଥ ଜଳ ଘରେ ରଖିବା, ପଞ୍ଚତୀର୍ଥ, ତା ସହିତ ଅନେକ ତୀର୍ଥ ଅଛି। ଆଳତି ମା ମାଉସୀ ମାଙ୍କର ପ୍ରଦାନ କରୁଛନ୍ତି। ସବୁ ପ୍ରକାର କର୍ପୂର ଆଳତି, ଧୂପ ଆଳତି, ଯେଉଁ କୁହାଯାଏ ପଞ୍ଚବତୀ ଆଳତି, 21ବତୀ ଆଳତି, ସବୁ ବିଧାନ ରହିଥାଏ। ଗୋଟିଏ ଉପଚାର ପରେ ଗଡ଼ୁରେ ଜଳ ଅଛି, ଟିକେ ଜଳ ଦ୍ୱାରା ହାତକୁ ମଧ୍ୟ ସେ ପବିତ୍ର କରିଥାନ୍ତି, ଶୁଦ୍ଧ କରିଥାନ୍ତି। ଏପଟେ ପତିତ ପାବନ ଦେବଙ୍କର ଫଳମୂଳ ଭୋଗ ନୈବେଦ୍ୟ କଟାକଟି ଚାଲିଛି, ପ୍ରସ୍ତୁତି ଚାଲିଛି। ତେଣୁ ଆମେ କହିଲେ ତୀର୍ଥରେ ସ୍ନାନ କଥା କହୁଥିଲେ। ତୀର୍ଥରେ ସ୍ନାନ ଯେତିକି ପବିତ୍ର, ତୀର୍ଥର ସ୍ଥାନ ସେତିକି ପବିତ୍ର। ସ୍ନାନ ଏବଂ ସ୍ଥାନ, ଯେଉଁଠି ତୀର୍ଥ ସୃଷ୍ଟି ହୁଏ ସେ ସ୍ଥାନ ପବିତ୍ର ଏବଂ ଯେଉଁଠି ଯେଉଁ ସ୍ଥାନରେ ତୀର୍ଥ ସୃଷ୍ଟି ହେଇ ସେ ଜଳରାଶି ମଧ୍ୟ ପବିତ୍ର ହେଇଥାଏ। ତେଣୁ ତୀର୍ଥ ଜଳ, ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତ କରାଏ। କାହିଁକି ତୀର୍ଥରେ ସ୍ନାନ କରିବେ? କାର୍ତ୍ତିକରେ କାହିଁକି ତୀର୍ଥରେ ସ୍ନାନ କରାଯାଏ? ନା, ଆମେ ଜୀବ ମୁକ୍ତି ପାଇବା ଆଧ୍ୟାତ୍ମିକ ମାର୍ଗକୁ ଆସିଲେ। ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ଈଶ୍ୱର ମିଳିଥାନ୍ତି, ଭଗବାନ ମିଳିଥାନ୍ତି। ଆଧ୍ୟାତ୍ମିକ ମାର୍ଗରେ ପରମ ଆନନ୍ଦ ମିଳିଥାଏ। ଆଧ୍ୟାତ୍ମିକ ମାର୍ଗରେ ସ୍ୱର୍ଗୀୟ ଆନନ୍ଦ ଏବଂ ବୈକୁଣ୍ଠ ପ୍ରାପ୍ତିର ସୁଯୋଗ ମଧ୍ୟ ଥାଏ। ତେଣୁ ତୀର୍ଥରେ ସ୍ନାନ କରିବା, ତୀର୍ଥ କୂଳକୁ ଯିବା, ଆମ ହୃଦୟ ଭିତରେ ଯାହା ନକାରାତ୍ମକ ଭାବ ଥାଏ, ସେ ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଭାବ ଜାଗ୍ରତ ହୁଏ, ଯଦ୍ୱାରା ଆଧ୍ୟାତ୍ମିକର ଭାବ ଆମ ମନ ଭିତରେ ସୃଷ୍ଟି ହୋଇଥାଏ, ନାଇଁ? ତେଣୁ ବିବିଧ ପ୍ରକାର ତୀର୍ଥ, ସ୍ଥାବର ତୀର୍ଥ ଅଛି, ଜଙ୍ଗମ ତୀର୍ଥ ଅଛି, ମାନସ ତୀର୍ଥ ଅଛି, ଅସୁର ତୀର୍ଥ ଅଛି, ଦେବ ତୀର୍ଥ ଅଛି, ସବୁ ପ୍ରକାର ତୀର୍ଥ। ମା ମାଉସୀ ମାଙ୍କର ଆଳତି, କର୍ପୂର ଆଳତି ଭଗବତୀଙ୍କର। କର୍ପୂର ଗୌରଂ କରୁଣାବତାରಂ। ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣି ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣି ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା, ତୋର ଆଶ୍ରିତ ମୁଁ, ତୋର ପଦାର ବିନ୍ଦରେ ଆଶ୍ରିତ ମୁଁ। ମା, ସକଳ କଷ୍ଟରୁ ଉଦ୍ଧାର କରିବୁ, ତୋର ପଣତ କାନିରେ ମତେ ରଖିଥିବୁ ମା। ହେ ମା, ମାଉସୀ ମାଙ୍କ ନିକଟରେ ଚାଲିଛି ଆଳତି। ଇଏ ହେଉଛନ୍ତି ମା ମାଉସୀ ମା। ଆଳତି ଦର୍ଶନ, ଶକ୍ତିଙ୍କର ଆଳତି ଦର୍ଶନ ଆମେ କରୁଛେ। ଇଏ ଅଷ୍ଟଶକ୍ତିଙ୍କ ମଧ୍ୟରେ, ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା। କାରଣ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ପ୍ରଭୁଙ୍କୁ ସୁରକ୍ଷା, ଶ୍ରୀକ୍ଷେତ୍ରକୁ ସୁରକ୍ଷା, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆଳତି ମାଙ୍କ ନିକଟରୁ ଆସି ପ୍ରଭୁଙ୍କ ଦ୍ୱାର ଦେଶରେ ଅଛନ୍ତି। ମାଙ୍କର ଦ୍ୱାର ଦେଶରେ ପ୍ରଭୁ ଅଛନ୍ତି। ପରଦା ଟିକିଏ ପଡ଼ିଗଲା, ମାଉସୀ ମାଙ୍କର ପରଦା ଟିକିଏ ପଡ଼ିଗଲା। ଯେଉଁ ଭୋଗ ନୈବେଦ୍ୟ ଦିଆଯାଏ, ପହୁଡ଼ ଯେଉଁ କୁହାଯାଏ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଭୋଗ ଚାଲେ, ଧୂପ ଚାଲେ, ଟେରା ପଡ଼ିଥାଏ। କୌଣସି ମନ୍ଦିର ମାନଙ୍କରେ ପ୍ରଭୁଙ୍କର ଭୋଗ ନୈବେଦ୍ୟ ବଢ଼ା ଗଲେ କିଛି ସମୟ ଆମେ ଟିକେ ପର୍ଦ୍ଦାକୁ ପକେଇ ଦେଉ। କାହିଁକି ନା ପ୍ରଭୁ ଭୋଜନ ଗ୍ରହଣ କରିବେ, ପ୍ରଭୁ ଭୋଜନ ଗ୍ରହଣ କରିବେ ନାଇଁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ ଯୋଗ ଯାହା ବଢ଼ା ହେଇଥାଏ, ପ୍ରଭୁ ଗ୍ରହଣ କରିବେ, ଭଗବତୀ ମଧ୍ୟ ଗ୍ରହଣ କରନ୍ତି। ତେଣୁ ଆମେ କହୁଥିଲେ ତୀର୍ଥ ସ୍ନାନ କଥା ନାଇଁ। ତୀର୍ଥରେ କାହିଁକି ସ୍ନାନ କରିବେ ନା, ତୀର୍ଥରେ ସ୍ନାନ କରିବା ଦ୍ୱାରା ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଇଥାଏ। ମନରେ ଆଧ୍ୟାତ୍ମିକ ଭାବ ନ ଆସିଲେ, ଈଶ୍ୱରଙ୍କ ପ୍ରତି ସମର୍ପିତର ଭାବ ନ ଆସିଲେ, ଈଶ୍ୱର ଚିନ୍ତନ ନ ଆସିଲେ ମୁକ୍ତି ନାହିଁ, ଜୀବ ମୁକ୍ତି ପାଇବନି। ତେଣୁ ଈଶ୍ୱର ହିଁ ଆମର, ଈଶ୍ୱରଙ୍କ କୃପା କେବଳ, ଈଶ୍ୱର ଭଗବତ କୃପା। ତେଣୁ ଆମେ ସମସ୍ତ ପାପରୁ, କୃତ କାର୍ଯ୍ୟ କୃତ ପାପରୁ, ପାପ ଜାଣିକି ହେଇଥାଏ, ପାପ ଅଜ୍ଞାତରେ ହେଇଥାଏ, ଜ୍ଞାତ ଅଜ୍ଞାତ ସର୍ବ ପାପକୁ ନାଶ କରିଦିଏ ତୀର୍ଥରେ ସ୍ନାନ କଲେ। ପୁଣି କାର୍ତ୍ତିକରେ ତୀର୍ଥ ସ୍ନାନ ଆହୁରି, ଯେଉଁ ପ୍ରତ୍ୟେକ ତୀର୍ଥ ତ ପୁଣ୍ୟ ଫଳ ପ୍ରଦାନ କରନ୍ତି, କିନ୍ତୁ ମହାକାର୍ତ୍ତିକରେ ସ୍ନାନ କଲେ ମାସର ପୁଣ୍ୟ ସହିତ ତୀର୍ଥର ପୁଣ୍ୟ ମିଶିଯାଏ, ମହାପୁଣ୍ୟ ହେଇଯାଏ, ମହାପାପ ନାଶ ଯାଏ, ମହାପାପ ନାଶ ଯାଏ। ଆପଣ କହିବେ ତୀର୍ଥରେ ଏତେ ମାହାତ୍ମ୍ୟ ରହିଛି, ତୀର୍ଥ ସ୍ନାନର ମାହାତ୍ମ୍ୟ ଏତେ ରହିଛି, ତୀର୍ଥ ଦର୍ଶନର ମାହାତ୍ମ୍ୟ କେତେ ରହିଛି। ପ୍ରତ୍ୟେକ ତୀର୍ଥରେ ସ୍ନାନ କରନ୍ତୁ, ପୁଣ୍ୟ ମିଳିବ। ତୀର୍ଥ ଦର୍ଶନ କରନ୍ତୁ, ପୁଣ୍ୟ ମିଳିବ। ତୀର୍ଥରେ ସ୍ନାନ ଜଳକୁ ସିଞ୍ଚନ କରିବେ, ତୀର୍ଥ ଜଳକୁ ମସ୍ତକରେ ସିଞ୍ଚନ କରିବେ, ମଧ୍ୟ ପୁଣ୍ୟ ମିଳିବ। ତେଣୁ ଏ ପରମ ପବିତ୍ର କ୍ଷେତ୍ରରେ ପ୍ରଭୁ ପଞ୍ଚତୀର୍ଥ ସମେତ ତୀର୍ଥ ରାଜଙ୍କୁ ଏଠି ରଖିଛନ୍ତି। ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ କୁହନ୍ତି ପଞ୍ଚତୀର୍ଥକୁ ତୀର୍ଥ। ପାଞ୍ଚ ଗୋଟି ତୀର୍ଥ ରହିଛି: ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତ ଗଙ୍ଗା ପୁଷ୍କରିଣୀ, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ସରୋବର ଏବଂ ଶେଷରେ ତୀର୍ଥରାଜ ମହୋଦଧି। ଯେଉଁ ସମୁଦ୍ର ମହୋଦଧିରେ ସ୍ନାନ କରିବା ଦ୍ୱାରା ସକଳ ତୀର୍ଥର ପୁଣ୍ୟଫଳ ମିଳିଥାଏ ଏବଂ ସେ ପୁଣ୍ୟଫଳ ଅକ୍ଷୟ ହେଇ ରହିଥାଏ। ଆପଣ ଗଙ୍ଗାକୁ ସ୍ନାନ କରିବାକୁ ଗଲେ ଗଙ୍ଗାର ପୁଣ୍ୟ ଫଳ ପ୍ରାପ୍ତି ହେବେ। ଯମୁନାକୁରେ ସ୍ନାନ କଲେ ଯମୁନାର ପୁଣ୍ୟ ଫଳ ପ୍ରାପ୍ତି ହେବେ। ଯେତେ ପୁଣ୍ୟତୟା ତୀର୍ଥ ରହିଛି, ଯୋଉଠି ସ୍ନାନ କରିବେ, ସେଇ ତୀର୍ଥର ସ୍ନାନର ପୁଣ୍ୟ ଫଳ ପ୍ରାପ୍ତି ହେବେ। କିନ୍ତୁ ଯେତେବେଳେ ଆପଣ ଶ୍ରୀକ୍ଷେତ୍ର ପରମ ପବିତ୍ର ଶଙ୍ଖ କ୍ଷେତ୍ରକୁ ଆଗମନ କରୁଛନ୍ତି, ଗୋଟିଏ ସ୍ଥାନରେ ଯେଉଁଠି ସକଳ ତୀର୍ଥ ଠୁଳ ହେଇଛନ୍ତି, ସକଳ ତୀର୍ଥର ଜଳରାଶି ନିଜ ନିଜ ସତ୍ତାକୁ ହରେଇ ସେ ପାବନ କ୍ଷେତ୍ରର ତୀର୍ଥରାଜ ମହୋଦଧିର ପରିଚୟରେ ପରିଚିତ ହେଇଛନ୍ତି, ସେଇ ତୀର୍ଥରାଜ ମହୋଦଧିରେ ଯିଏ ସ୍ନାନ କରେ, ସକଳ ତୀର୍ଥର ପୁଣ୍ୟ ଲାଭ କରିଥାଏ। ସକଳ ତୀର୍ଥର ପୁଣ୍ୟ ଲାଭ କରିବା ସହିତ ସେ ପୁଣ୍ୟ ଫଳ ଅକ୍ଷୟ ରହିଥାଏ। ଅର୍ଥାତ୍ ଅନ୍ୟ ତୀର୍ଥମାନଙ୍କରେ ସ୍ନାନ କରିକି ଆସିଥିବେ, ଯେତେ ତୀର୍ଥ ସ୍ନାନ ମାନଙ୍କରେ ସ୍ନାନ କଲେ ସେ ପୁଣ୍ୟ ଫଳର କ୍ଷୟ ହେଇଥାଏ। କିନ୍ତୁ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁଠି ଅଛନ୍ତି, ଯେଉଁ ପରମ ପବିତ୍ର ଧାମ ଜଗନ୍ନାଥ ଧାମରେ, ଯେଉଁ ନୀଳାଚଳ କ୍ଷେତ୍ରରେ ତୀର୍ଥରାଜ ମହୋଦଧି ଅଛନ୍ତି, ସେଠି ସ୍ନାନ କଲେ, ସେଠି ବୁଡ଼ ପକେଇଲେ, ତୀର୍ଥରାଜ ମହୋଦଧିକି ଦର୍ଶନ କଲେ ଯେଉଁ ପୁଣ୍ୟତା ଲାଭ କରନ୍ତି, ସେ ପୁଣ୍ୟର କ୍ଷୟ ହୋଇନଥାଏ। ସେ ପୁଣ୍ୟ କ୍ଷୟ ହୋଇନଥାଏ, ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ଏବଂ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଯିଏ ସ୍ନାନ କରନ୍ତି, ତାଙ୍କର ଶତପୁରୁଷ ଉଦ୍ଧାର ପାଇଯାଆନ୍ତି। ଗୋଟିଏ ପୁରୁଷ ଉଦ୍ଧାର ନୁହେଁ। ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ଯିଏ କରିଥାନ୍ତି, ଭଗବାନଙ୍କୁ ଚିନ୍ତନ କରିଥାନ୍ତି, ପରମେଶ୍ୱର ପରମବ୍ରହ୍ମକୁ ଚିନ୍ତନ କରିଥାନ୍ତି, ତାର ସପ୍ତ ପୁରୁଷ ଉଦ୍ଧାର ପାଇଯାଆନ୍ତି। ତେଣୁ ଆମେ ତୀର୍ଥସ୍ଥାନ ଯେତେବେଳେ ଯାଉ ବା ଆପଣମାନେ ତୀର୍ଥସ୍ଥାନକୁ ଯିବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି ବା ତୀର୍ଥସ୍ଥାନ ନିକଟରେ ଅଛନ୍ତି, ସମସ୍ତେ ଏଇ କାର୍ତ୍ତିକ ମାସରେ କିଛି ନହେଲେ ସ୍ନାନ କରନ୍ତୁ ଅବା ନ କରନ୍ତୁ, ତୀର୍ଥକୁ ଦର୍ଶନ କରନ୍ତୁ। ତୀର୍ଥକୁ ଦର୍ଶନ କରନ୍ତୁ ଅବା ନ କରନ୍ତୁ, ତୀର୍ଥର ଚିନ୍ତନ, ତୀର୍ଥର ପରିସରକୁ ନିଜର ଭାବନା ଭିତରେ କିଛି ମୁହୂର୍ତ୍ତ ରଖନ୍ତୁ, ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବେ। ଯିବାକୁ ସମୟ ନାହିଁ। ଭଗବାନ ଜଗନ୍ନାଥ ମଧ୍ୟ କହିଲେ, ଆରେ ମୋର ଆସିଲେ, ମୋ ପାଖକୁ ଆସିଲେ ଯେତିକି, ମୋ ପାଖକୁ ନ ଆସିଲେ ସେତିକି। ତୁ ଯୋଉଠି ଥା, ଯୋଉ କର୍ମରେ ଥା, ଯେତେ ବ୍ୟସ୍ତତା ଭିତରେ ଥା, ମତେ ଯଦି ଗୋଟିଏ ମୁହୂର୍ତ୍ତ ଖାଲି ଚିନ୍ତା କରିଦେଇଛୁ, ତୋର ଦିନଟି ଯାକର ଦାୟିତ୍ୱ ମୁଁ ନେଇଯିବି। ତୋର ଦିନଟି ଯାକର ଦାୟିତ୍ୱ ମୁଁ ନେଇଯିବି। ଯଦି ମୁହୂର୍ତ୍ତକ ପାଇଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଆମେ ଚିନ୍ତା କରିଛେ, ଗୋଟେ ଦିନ ଅତିକ୍ରମ କରିବା ପାଇଁ କି ଆମର ଭାରି କଠିନ। ଗୋଟେ ଦିନ ଭଲରେ ଯିବ, ଏ ସ୍ୱୀକୃତି କେହି ଦେଇପାରିବେନି। ତେଣୁ ଗୋଟିଏ ଦିନ ଅତିକ୍ରମ କରିବାକୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ତେଣୁ ଉଠିବା ପରେ ପରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଚିନ୍ତନ ସ୍ମରଣ କରିଥାଉ। ପ୍ରଭୁ, ଆଜି ଦିନଟି କେମିତି ଭଲରେ ଭଲରେ ଯାଉ ନା ନାହିଁ? ତେଣୁ ଈଶ୍ୱରଙ୍କର ଚିନ୍ତନ ରହିବ। ଈଶ୍ୱରଙ୍କର ଚିନ୍ତନ ରହିବା ଦ୍ୱାରା ଆମେ କ'ଣ ନା ଆମର ଜୀବନର ଶୃଙ୍ଖଳିତ ମାର୍ଗ ଆମେ ପ୍ରାପ୍ତ ହେଇଯିବା। ସବୁଠୁ ବଡ଼ ହେଲା, ଜୀବନର ମାର୍ଗ ଯଦି ଶୃଙ୍ଖଳିତ ହୋଇଥାଏ, ଭଲରେ ଜୀବନଟି ଗଲେ ଭଲ ଲାଗିଥାଏ। ଜୀବନଟି ଯିବା ପୂର୍ବରୁ ଅନେକ ଯନ୍ତ୍ରଣା କଷ୍ଟ ସହ୍ୟ କରିଗଲେ ସେ ଜୀବନ ଅଶାନ୍ତରେ ଗତି କରିଥାଏ। ଶାନ୍ତ ଜୀବନଯାପନ ଅତିବାହିତ କରିବା ହେଉଛି ପ୍ରଭୁଙ୍କର, ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର କରୁଣା ବିଧେୟ। ତେଣୁ ଆମେ କାର୍ତ୍ତିକ ମାସରେ ଯଦି ଯୋଗ ପଡ଼ୁଛି କାହାକୁ ତୀର୍ଥ ସ୍ନାନ କରିବା ପାଇଁ, ନ ଭୁଲି ତୀର୍ଥରେ ସ୍ନାନ କରନ୍ତୁ। ତୀର୍ଥ ଜଳକୁ ମୁଣ୍ଡରେ ସିଞ୍ଚନ କରନ୍ତୁ। ଆପଣ ଦେଖିବେ, ପୁରୀ ଯେଉଁମାନେ ଆସନ୍ତି, କେତେଟା ଜିନିଷ ସେ ନେବାକୁ ଭୁଲନ୍ତି ନାହିଁ। ସାଉଁଟିକି ନିଅନ୍ତି, ଆଗ୍ରହରେ ନିଅନ୍ତି, ଶ୍ରଦ୍ଧାରେ ନିଅନ୍ତି, ଭକ୍ତିପୂର୍ବକ ନିଅନ୍ତି। ଆପଣ କହିବେ କ'ଣ, ଶ୍ରୀକ୍ଷେତ୍ରକୁ ଆସିଲେ ସମସ୍ତେ କହିବେ, ଗଲା ବେଳକୁ ମୁଁ ଟିକେ ନିର୍ମାଲ୍ୟ ପୁଡ଼ିଆଟିଏ ନେବି। ଖୋଜିଥାଏ ଆନନ୍ଦ ବଜାର ପରିସରରେ ମିଳୁଥିବା କୋଉଠି ନିର୍ମାଲ୍ୟ, ନାଲି କନାରେ ଗୁଡ଼ିଆ ହେଇଥିବା ନିର୍ମାଲ୍ୟ ପୁଡ଼ିଆଟିଏ ମୁଁ ନେବି, ମୋ ଘରକୁ ନେବି। ନିର୍ମାଲ୍ୟ ପୁଡ଼ିଆଟିଏ ଘରକୁ ନେଇକି ଯାଇଥାଏ। କେହି କେହି ଚିନ୍ତା କରନ୍ତି, ମୁଁ ପୁରୀରୁ ଗଲାବେଳେ କାଳିଆ ତୋର କ୍ଷେତ୍ର ଦର୍ଶନ ସାରି ତତେ ଦର୍ଶନ କରିକି ଗଲା ପରେ ନିର୍ମାଲ୍ୟ ସହିତ ତୋର ଛଡ଼ା ତୁଳସୀ ଟିକିଏ, ଅଙ୍ଗ ଲାଗି ତୁଳସୀ ଟିକିଏ ନେବି, ଏ ଭାବନା ମଧ୍ୟ ରହିଥାଏ। କେହି କେହି କୁହନ୍ତି, ପ୍ରଭୁ, କ୍ଷେତ୍ରରୁ ଯିବା ପୂର୍ବରୁ ପଞ୍ଚତୀର୍ଥର ଜଳ ଗୋଟିଏ ପାତ୍ରରେ ସଂଗ୍ରହ କରି ସେ ନେଇଥାଏ, ଘରେ ରଖିଥାଏ ପଞ୍ଚତୀର୍ଥର ଜଳ। ପଞ୍ଚତୀର୍ଥର ଜଳକୁ ସିଏ ଘରେ ଶ୍ରଦ୍ଧାରେ ରଖିଥାଏ। ଆଉ କେହି କେହି ଚିନ୍ତା କରନ୍ତି, ପ୍ରଭୁ, ତୋ କ୍ଷେତ୍ର ଛାଡ଼ିକି ଗଲାବେଳେ ଏ ବଡ଼ଦାଣ୍ଡର ଧୂଳିକୁ ସାଉଁଟିକି ନେଇକି ଗୋଟିଏ କାଗଜରେ ସେ ନେଇକି ଯାଆନ୍ତି। ପ୍ରତିଦିନ ସେ ଧୂଳିକି ଟିକେ ମୁଣ୍ଡରେ ଲଗାନ୍ତି, ବଡ଼ଦାଣ୍ଡ ଧୂଳି ମସ୍ତକରେ ଲାଗିବ। ବଡ଼ଦାଣ୍ଡର ଧୂଳି ମସ୍ତକରେ ସିଏ ଲଗେଇଥାନ୍ତି। ଏଭଳି ଭକ୍ତ ମଧ୍ୟ ଅଛନ୍ତି। ତେଣୁ ଭାବନା ଭିତରେ ଭାବଗ୍ରାହୀକି ରଖିଲେ ମାର୍ଗ ଆପେ ଆପେ ମିଳିଯିବ। ମାର୍ଗ ଆମକୁ ଖୋଜିବାକୁ ପଡ଼େନି। ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ ହେଉଛନ୍ତି ଆମର କିଏ ନା ମହାପ୍ରଭୁ। ସ୍ୱୀକାର କରିବା ଦରକାର। ସିଏ ତ ସମସ୍ତଙ୍କୁ ହାତ ବଢ଼େଇକି କୋଳେଇ ନିଅନ୍ତି, ଆପଣେଇ ନିଅନ୍ତି। ଅପଲକ ନେତ୍ରରେ ଚାହିଁଛନ୍ତି ସମସ୍ତଙ୍କୁ ବାଟ ଦେଖେଇବା ପାଇଁ। କିନ୍ତୁ ଆମେ ବାଟ ଦେଖିପାରୁନେ। ଆମେ ବାଟରୁ ଅବାଟକୁ ଯାଉଛେ। ବାଟ କହିଲେ ଆମେ ଆଉ ଗୋଟେ ବାଟ ଅବାଟକୁ ଯାଉଛେ। ବାଟରେ ଯାଉନେ, ପ୍ରକୃତ ବାଟରେ ଆମେ ଯାଉନେ। କିନ୍ତୁ ପ୍ରଭୁ ମଙ୍ଗଳମୟ ଠାକୁର ସମସ୍ତଙ୍କୁ ବାଟରେ ନେବା ପାଇଁ ସେ ଅପଲକ ନେତ୍ରରେ ଚାହିଁଛନ୍ତି। ତାଙ୍କ ଆଖିରୁ କେହି ଯେମିତି ହଟି ନ ଯାଆନ୍ତୁ, ସେଇଥିପାଇଁ ଚକା ଚକା ଆଖିରେ ଦେଖୁଛନ୍ତି, ବସିଛନ୍ତି। ପତିତ ପାବନକୁ ଆମେ ଦେଖୁନେ? ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ବିମଣ୍ଡିତ ହେଇ ପ୍ରଭୁ ବସିଛନ୍ତି। ତେବେ ଆଜି ଆମେ ବିଷୟବସ୍ତୁ ଥିଲା କାର୍ତ୍ତିକରେ ତୀର୍ଥ ସ୍ନାନ, ନାଇଁ? ଏବେ ଆମେ ଜାଣିବା କଥା। ଆମେ ଜାଣିବା ସମୟ ହେଉଛି ଜାଣିବା କଥା। ଜାଣିବା କଥାରେ କ'ଣ ଜାଣିବା? ଶ୍ରୀମନ୍ଦିର ବେଢ଼ାକୁ କିଏ ଜଗିଛନ୍ତି? ଶ୍ରୀମନ୍ଦିର ବେଢ଼ା, ଶ୍ରୀମନ୍ଦିରରେ ଦୁଇଟି ବେଢ଼ା, ଗୋଟିଏ ବାହାର ବେଢ଼ା, ଗୋଟିଏ ଭିତର ବେଢ଼ା। ଭିତର ବେଢ଼ାରେ ସମସ୍ତ ଦେବଦେବୀଙ୍କ ସମେତ ପ୍ରଭୁ ନିଜେ ମଧ୍ୟଭାଗରେ ବିରାଜିତ ଅଛନ୍ତି। ଅନେକ ଦେବଦେବୀଙ୍କର ମନ୍ଦିର କୂର୍ମ ବେଢ଼ା, କୂର୍ମ ପ୍ରାଚୀର ଭିତରେ ଯେଉଁ ଭିତର ବେଢ଼ା ଆମେ କହୁଛେ, ସେଠି ଭିତର ବେଢ଼ାରେ ପାଟ ଅଗଣା, ଭିତର ବେଢ଼ାରେ ଅଛିଣ୍ଡା ପାବଛ, ଭିତର ବେଢ଼ାରେ କଳ୍ପ ବୃକ୍ଷ, ଭିତର ବେଢ଼ାରେ ରୋହିଣୀ କୁଣ୍ଡ, ଭିତର ବେଢ଼ାରେ ଶ୍ରୀକ୍ଷେତ୍ରାଧୀଶ୍ୱରୀ ବିମଳା, ତାଙ୍କ ସହିତ ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ନବଗ୍ରହ, ଅନେକ ମଣ୍ଡପକୁ ନେଇ, ଅନେକ ମନ୍ଦିରକୁ ନେଇ ଭିତର ବେଢ଼ା ମହାପ୍ରଭୁଙ୍କର। ସେମିତି ବାହାର ବେଢ଼ା ଆମେ ଜାଣିବା କଥାରେ ଜାଣିବା ଶ୍ରୀମନ୍ଦିର ବେଢ଼ାକୁ କିଏ ଜଗିଛନ୍ତି। ତେଣୁ ପ୍ରଥମେ ଜାଣିବା ବେଢ଼ା। ଶ୍ରୀମନ୍ଦିରରେ ଦୁଇ ଗୋଟି ବେଢ଼ା। ଭିତର ବେଢ଼ାରେ ସମସ୍ତେ ଆମେ କହିଲେ ଅଛନ୍ତି। ସେମିତି ବାହାର ବେଢ଼ାରେ ଦେଖିବେ ଆନନ୍ଦ ବଜାର, ବାହାର ବେଢ଼ାରେ ଦେଖିବେ ସ୍ନାନ ମଣ୍ଡପ, ବାହାର ବେଢ଼ାରେ ଦେଖିବେ ଚାହାଣୀ ମଣ୍ଡପ, ବାହାର ବେଢ଼ାରେ ଦେଖିବେ ଭେଟ ମଣ୍ଡପ, ବାହାର ବେଢ଼ାରେ ଦେଖିବେ ପ୍ରଭୁଙ୍କର ରୋଷଶାଳା, ବାହାର ବେଢ଼ାରେ ଦେଖିବେ ପ୍ରଭୁଙ୍କର 22 ପାବଛ। ପୁଣି ବାହାର ବେଢ଼ା, ବାହାର ବେଢ଼ା, ଭିତର ବେଢ଼ା। ଜାଣିବା କଥା ହେଉଛି କ'ଣ? ଶ୍ରୀମନ୍ଦିର ବେଢ଼ାକୁ କିଏ ଜଗିଛନ୍ତି? କାରଣ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଜଗିଛନ୍ତି।